ପର କଥା ଶୁଣି ନିଜ ଲୋକଙ୍କ ଉପରେ ହଠାତ୍ କୌଣସି ନା କୌଣସି ପଦକ୍ଷେପ ନିଅନ୍ତୁ ନାହିଁ। କାହିଁକିନା ଏଠି ବର୍ତ୍ତମାନ ସମୟରେ ଘର ଭାଙ୍ଗୁଥିବା ଲୋକ ବହୁତ ମିଳିବେ, କିନ୍ତୁ ଘର ଯୋଡ଼ିବା ଲୋକ ବହୁତ କମ୍। ତେଣୁ ଆଖିରେ ନ ଦେଖିଲା ଯାଏଁ କାହା କଥାକୁ ସହଜରେ ବିଶ୍ୱାସ କରନ୍ତୁ ନାହିଁ। ଅନେକ ଚେଷ୍ଟା ପରେ ବି ଯଦି ଆପଣଙ୍କୁ ସେହି ଜିନିଷ ନ ମିଳିଲେ, ତେବେ ଭାବି ନେବେ ଯେ ଆପଣଙ୍କ ଭାଗ୍ୟରେ ଅନ୍ୟ କିଛି ଅଛି। ସବୁବେଳେ ଲୁଣ ପରି ହେବାକୁ ଚେଷ୍ଟା କରନ୍ତୁ। ନିଜ ଉପସ୍ଥିତି କେହି ଜାଣିପାରିବେନି, କିନ୍ତୁ ଆପଣଙ୍କ ଅନୁପସ୍ଥିତି ସବୁ କାର୍ଯ୍ୟରେ ଅନୁଭବ କରିପାରିବେ। ତୁମକୁ ଯିଏ ଥଟ୍ଟା କରୁଛି ତାକୁ କରିବାକୁ ଦିଅ, ଯିଏ ଖରାପ ଭାବୁଛି ତାକୁ ଭାବିବାକୁ ଦିଅ। କାରଣ ଏ ଦୁନିଆ ଏମିତି, ଯେଉଁଠି ଭଲ ଲୋକଙ୍କୁ ମିଳେ ନିନ୍ଦା, କିନ୍ତୁ ଖରାପ ଲୋକଙ୍କୁ ମିଳେ ପ୍ରଶଂସା। ଦର୍ପଣ ଯେତେବେଳେ ଆମ ମୁହଁର ଦାଗ ଦେଖାଏ, ସେତେବେଳେ ଆମେ ଦର୍ପଣକୁ ଭାଙ୍ଗୁ ନାହିଁ, ବରଂ ମୁହଁରେ ଥିବା ଦାଗକୁ ସଫା କରିଥାଉ। ସେହିପରି ଯେଉଁମାନେ ଆମକୁ ଆମର ଅଭାବ ତ୍ରୁଟି ବିଷୟରେ କୁହନ୍ତି, ସେମାନଙ୍କ ଉପରେ କ୍ରୋଧ କରିବା ପରିବର୍ତ୍ତେ ଆମେ ଆମର ଅଭାବ ତ୍ରୁଟିକୁ ଦୂର କରିବା ଉଚିତ। ଯଦି ନିଜେ ସତ୍ ପଥରେ ଅଛ, ତେବେ ନୀରବତାର ସହିତ କାମ କରିଚାଲ। କୂଟ କପଟ ଲୋକମାନଙ୍କ କଥାକୁ ଧ୍ୟାନ ନ ଦେଇ ନିଜ କାମକୁ ଧ୍ୟାନ ଦିଅ। ସମୟ ହିଁ ସବୁ କଥା ପ୍ରକାଶ କରିଦେବ, ଏହା ନିଶ୍ଚୟ। ଭଲ ଲୋକ ମତଲବୀ ହୋଇନଥାଏ, କେବଳ ସେହି ଲୋକଙ୍କଠାରୁ ଦୂରେଇ ଯାଇଥାଏ ଯାହାଙ୍କ ପାଖରେ ତାଙ୍କ ପ୍ରତି ସମ୍ମାନ ଓ ଭଲ ପାଇବା ନଥାଏ। ଧନ୍ୟବାଦ।